नमस्कार अर्गस बिग ब्रेकिंग को आपनको स्वागत करछि मु दुर्गा आशीष। नयागढ़ रो से कुनी झियर हत्या मामला रे आज मंत्री अरुण साहू मुह खोली छंती कही छंती जे न्याय मिलु, किंतु जो कथा को नहीं कि से विवादित है जंती, जो कथा को नहीं कि से संदेह घेर रे, से कथा नहीं कि मुह खोली लानी, मुह बुले कि पड़ेले, जो ऑडियो वायरल है छि से ऑडियो वायरल नहीं कि मंत्री को मुह रे तुंडी मरा है छि, ना मुह खोलिले ना किछि कहिले, मुह बुले कि पड़ेले। प्रथमे शुणंतु ये द्वितीय रिएक्शन, जतेबेले असेंबली रे प्रसंग उठैथिला सतेबेले मंत्री अरुण साहू रिएक्शन देथिले, निजे तो मनुरु कही नथिले जहाँ लेखा हेतला ताकु पढ़ीदेले, आउ कहिले मते बहुत कष्ट हेछि मु मर्माहत, आज कहउछंती परिकु ना मिलु, किंतु ऑडियो संपर्क रे जो वायरल ऑडियो संपर्क रे मुहरे तुंडी काही कि मंत्री कर, किंतु जो कथा को नहीं कि से संदेह घर को आसुछंती ऑडियो कथा ताकु नहीं कि चुप अछंती, आज रिएक्शन देले कहिले जे न्याय मिलु, किंतु ऑडियो संपर्क रे जते प्रश्न पचरा गला सेतेबेले चुप। से ऑडियो एया कहउछि जे बाबुली नायक सहित मंत्री संपर्क अछि, से ऑडियो एटा एस्टाब्लिश करुछि जे आंदोलन को बंद करिया पई सौम्य रंजन को धमक दउथिले मंत्री अरुण साहू। सुनंतु मंत्री कौन कहउछंती, सत्य उन्मोचित हबा पई, तेणु सत्य उन्मोचित हेबा पई एवं परि न्याय पाया पई भगवान को पाखरे मो समस्त पाखरे प्रार्थना। सर सत्य उन्मोचित होई छ सर, जातीय खुशी दिवस आज रहि छ से नै कोन कहि त, जातीय खुशी दिवस आज रहि छ कोन कहि, राज्य करियो ठीक कि जे तो एसआईटी मुख्य निजे सर आउटल सर आउटल ऑडियो जो वायरल लै छै ताको मध्ये कांग्रेस कहि छै जे जांच करा जाउ, जांच करा जाउ बोली भगवान पाखे प्रार्थना करी, समस्त पाखे प्रार्थना परी न्याय पाइबापी एवं सत्य उन्मोचित हो। प्रश्न कौन थिला मंत्री को, प्रश्न एया थिला जे जो ऑडियो वायरल है जांच परिसर करा जाओ बोली कांग्रेस डिमांड करुची, ये थिला प्रश्न। मंत्री अरुण साहू किसी समय चुप रहिले, एकड़ सेकड़ अनैले, तापर उत्तर देले जे मु भगवान को निकट रे प्रार्थना करुची जे परिकु न्याय मिलु, ता माने एसआईटी परिकु न्याय देनी। प्रश्न नंबर एक। प्रश्न नंबर दुई, जो ऑडियो को नहीं कि आपण संदेह घर को आसुछंती से ऑडियो संपर्क रे किछि कहिलेनी, ता माने ये आपण स्वीकार करुछंती से वॉइस आपणकर, जदि नुह ताले कहिलेनी ना ये वॉइस मोर नुह टैंपरिंग हेछि, ताकु जांच पई पठा जाउ, काई कि कहिलेनी कि ये परिसंपर्कित ऑडियो नुह, ये अलगा ऑडियो काई कि कहिलेनी, ता माने ये एस्टाब्लिश होउछि। मु अनुरोध करबी दयाकर से ऑडियो सुनांतु, जो ऑडियो रे बाबुली नायक सहित संपर्क आ सौम्य रंजन को धमक एस्टाब्लिश होउछि, ठीक ऑडियो सुनांतु। प्रणाम प्रणाम, ये जो कथा बडा करो जो भलो करो जो, तो ना हो भाई से गडा मु करो जी, तू जति कहउछु से सेति कहउछि, मु सब जानु छी, मु चुप अछि कहउ नै से हेवडा सेंति नै नै, ठीक लिमिटेशन बाहरो पळि गणु तू नै भाई, आपण से भाबु छन मु आपण जदि कहबे मु ता बाप मागु नै कि जेबि न आपण पर आपण भाबु छन, तू करउछु से कथा बोली से कहउछि ना, मु आपण जदि कहउ छन मु नै कि जेबि, आपण कहउ नै काली जेबि ना, एरा एरा कोन ठीक कथा होछि ना, मु मु भाई आपण काहि कहिबे बेकार দয়া করে বেশ বন্ধ করে मु आपनको देखा गो नले मोर मु नले मोर कोनसी सिम्पथी मोर कोनसी कथा मु संपर्क काट देबी, अब मु आपनको कथा देखा करछु जाई देखा करछु आपनको हला पर दिन जो माडा हला से बाबुली छिडा है कि तांको कहला जे विषय दिछि पिट दियो, बाबुल दे से त नथला जे समरे हला से भोनचर थला ना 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 वो पर दिन थिला
ଟୋଟାଲ ପୁରା ଥିଲା ଯୋଉ ସମୟରେ ହେଲେ ସେ ଭୁବନେଶ୍ୱର ଥିଲା ତାର ତ ପୁରା ଇନଭଲ୍ଭ ମାନେ ପୁରା ଅଛି ବୋଲି ଟାଇମଟା କେତେ କହିଲୁ ମତେ ମୁଁ କହିପାରିବିନି କାହିଁକି ନା ମୁଁ ସେଠି ନଥିଲି ମିଟିଂ ମୋର ଥିଲା କହୁନୁ ସେ ଭୁବନେଶ୍ୱର ଥିଲା ପରଦିନ ହଁ ଥାଇପାରେ କିନ୍ତୁ ସିଏ ଟୋଟାଲ ହେଇଛି ଦଶ ଜଣ ପିଲା ଯୋଉ ବାଡେଇଲେନି କି ସିଏ ଟୋଟାଲ କହୁଛନ୍ତି ଯେ ବାବୁଲି ଥିଲା ବାବୁଲି କହିଦେଲା କିନ୍ତୁ ଦଶ ଜଣ ପିଲା ଦଶ ଜଣ ମୁଁ ଅଡିଓ ଗୋଟେ ଅଡିଓ ଏହା କହୁଛି ଯେ ବାବୁଲି ନାୟକ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପର୍କ ଅଛି ବାବୁଲି ନାୟକ ଭୁବନେଶ୍ୱରରେ ଆସିକି ମନ୍ତ୍ରୀଙ୍କୁ ଭେଟୁଛି ଏଇ ବାବୁଲି ନାୟକ ନା ପରୀର ବାପା ମା ନଉଥିଲେ କୁନି ଝିଅଟିର ବାପା ମା ନଉଥିଲେ ଯେ ସିଏ ହତ୍ୟା କରିଛି ଏକ ଦୁଇରେ ଜଷ୍ଟିସ୍ ଫର୍ ପରୀ ଯେଉଁ ଆନ୍ଦୋଳନ ହେଉଥିଲା ସୌମ୍ୟରଞ୍ଜନ ସେ ଆନ୍ଦୋଳନକୁ ଆଗକୁ ନଉଥିଲେ ତାକୁ ବନ୍ଦ କରିବା ପାଇଁ ଧମକ ଦେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ ଏବେ ଏଇ ଦୁଇ ଅଡିଓ ଉପରେ ପ୍ରଶ୍ନ କରାଯାଉଛି ମନ୍ତ୍ରୀ ଅରୁଣ ସାହୁଙ୍କୁ ଆଉ ସିଏ କ'ଣ ରିଆକ୍ଟ କରୁଛନ୍ତି ଟିକେ ଆଉ ଥରେ ଚଲାନ୍ତୁ ମନ୍ତ୍ରୀ ଅରୁଣ ସାହୁଙ୍କ ରିଆକ୍ସନ ଭଗବାନଙ୍କ ପାଖରେ ପ୍ରାର୍ଥନା ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପରୀ ନ୍ୟାୟ ପାଉ ସତ୍ୟ ଉନ୍ମୋଚିତ ହେବା ପାଇଁ ତେଣୁ ସତ୍ୟ ଉନ୍ମୋଚିତ ହେବା ପାଇଁ ଏବଂ ପରୀ ନ୍ୟାୟ ପାଇବା ପାଇଁ ଭଗବାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା ଅଡିଓ ଯୋଉ ଭାଇରାଲ ହେଇଛି ତାକୁ ମଧ୍ୟ କଂଗ୍ରେସ କହିଛି ଯେ ଯାଞ୍ଚ କରାଯାଉ ବୋଲି ଯେ ଆପଣଙ୍କ ନାଁରେ ଯୋଉ ବୁଲୁଛି ଯେ ଅଡିଓ ଯେ ଆପଣ କଥାବାର୍ତ୍ତା ସତ କି ନାହିଁ ସେଟା ସାମ୍ନା କରିବୁ ରେଡି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ସମସ୍ତଙ୍କ ପାଖରେ ପ୍ରାର୍ଥନା ପରୀ ନ୍ୟାୟ ପାଇବା ପାଇଁ ଏବଂ ସତ୍ୟ ଉନ୍ମୋଚିତ ହେବା ଇଏ ହେଉଛି ମନ୍ତ୍ରୀ ଅରୁଣ ସାହୁଙ୍କ ରିଆକ୍ସନ ପରୀକୁ ନ୍ୟାୟ ମିଳୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାହେଲେ ଯେତେବେଳେ 20 ଥର 25 ଥର ସେ କୁନି ଝିଅଟିର ବାପା ମା ଫୋନ କରୁଥିଲେ ଆପଣ କାହିଁକି କଲ୍ ରିସିଭ୍ କରୁନଥିଲେ ଥରେ ଯାଇକି ବି ସେମାନଙ୍କୁ ଭେଟିଛନ୍ତି କି ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କୁ ଝିଅକୁ ନ୍ୟାୟ ଦେବା ପାଇଁ ତାଙ୍କୁ ଭେଟିଛନ୍ତି କି କେବେ କେବେ ଯାଇକି ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି ଆଉ ଏକଥା କହିଛନ୍ତି ଯେ ମୁଁ ତମ ସହିତ ଅଛି କେବେ କହିଛନ୍ତି କି ମନ୍ତ୍ରୀ ଅରୁଣ ସାହୁ ଯଦି କହିଛନ୍ତି ଉତ୍ତର ଦିଅନ୍ତୁ ତାଙ୍କ ମା ତ କହୁଛନ୍ତି ଆପଣଙ୍କ ଇନଭଲ୍ଭମେଣ୍ଟ ଅଛି ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଯେ ଆପଣ ଘଣ୍ଟ ଘୋଡ଼ାଉଛନ୍ତି ଆପଣଙ୍କୁ ବାରମ୍ବାର ଫୋନ୍ କଲେ ଆପଣ ଉଠାଉନାହାନ୍ତି ଆପଣ କାହିଁକି ଚିଠି ଲେଖିଲେନି ଯେ SIT ତଦନ୍ତ ହଉ କ୍ରାଇମବ୍ରାଞ୍ଚ ତଦନ୍ତ ହଉ ଥରୁଟିଏ ତ କହିଲେନି ଏଇଥିପାଇଁ କହିଲେନି ଆପଣ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ଆଉ ଏବେ ତ ଘଣ୍ଟ ଘୋଡ଼ାଇ ଦେଲା SIT ଏବେ ଶୁଣନ୍ତୁ ପରୀର ମା ସୌଦାମିନୀ ସାହୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ନେଇକି କ'ଣ ରିଆକ୍ଟ କରୁଛନ୍ତି ଦେଖନ୍ତୁ ଆପଣ ଜୀବନ କଥା ଗଲା କ'ଣ ପାଇଁ ଏତେ ହଇରାଣ ହେଲା ଯାଏ ଗଲା କ'ଣ ପାଇଁ ଏ ଯୋଉ ନାଟତାଂଶ କରୁଛନ୍ତି ଏଗୁଡ଼ା କ'ଣ ପାଇଁ କରୁଛନ୍ତି ସେ ଯୋଉ ମନ୍ତ୍ରୀ କି ଘୋଡ଼ାଇବାକୁ ଆସିନାହାନ୍ତି କି ମନ୍ତ୍ରୀ କ'ଣ ଘୋଡ଼ାଇ ତାଙ୍କୁ କିଏ ଘୋଡ଼ାଉଛି ସେ ନିଜକୁ ନିଜେ ଦେଖନ୍ତୁ ସେ ବହୁତ ଭୁଲ କଲେନି ଦୋଷୀ କ'ଣ ଧରିବେ ଗୋଟେ ନିଜ ଦୋଷକୁ ତ ଯାହା ପଶୁଛନ୍ତି ତାର କିଛି ପ୍ରୁଫ୍ ବାହାର କରୁନାହାନ୍ତି ଓଲ୍ଟା ମୋ ପିଲାମାନେ ନିନ୍ଦା ନିନ୍ଦା ଗୋଟେ ତା ଆତ୍ମାକୁ ବାଧିଲା ରଖି କଥାବାର୍ତ୍ତା କରୁଛନ୍ତି ଶିଖଉଛନ୍ତି କ'ଣ ଆମକୁ ଆଇନ ଶିଖଉଛନ୍ତି ନା ନୂଆ ସେ ଗୋଟେ ଦକ୍ଷ ପୋଲିସ ବୋଲି ତାଙ୍କର ବୋଧେ ଭୁଲି ସେ ବୋଧେ ଭୁଲି ଗଲେଣି ସବୁ କଥା ଦକ୍ଷ ବୋଲି ତାଙ୍କର ଗୋଟେ ଅହଙ୍କାର ହେଇଗଲାଣି ମନ୍ତ୍ରୀଙ୍କୁ ସେ ତଦନ୍ତ କରନ୍ତୁ ତା ସଙ୍ଗେ ସଙ୍ଗେ ପୋଲିସ କନେଷ୍ଟେବଲ ଠୁ SP ଯାଏ ସମସ୍ତଙ୍କୁ ତଦନ୍ତ କରନ୍ତୁ ପ୍ରକୃତରେ କଥାଟା କ'ଣ ହେଇଛି ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଅଣାଯାଉ ବୋଲି କୁନି ଝିଅଟିର ମା ଯାହାକୁ ହତ୍ୟା କରାଯାଇଛି ଯୋଉ ଝିଅକୁ ତାର ମା ଡିମାଣ୍ଡ କରୁଛନ୍ତି ଉଭୟ ବିରୋଧୀ କଂଗ୍ରେସ ଆଉ BJP ଡିମାଣ୍ଡ କରୁଛନ୍ତି ସୋସିଆଲ ମିଡିଆରେ ବି ଏଇ ଟ୍ରେଣ୍ଡ ହେଉଛି ତାହେଲେ ଅରୁଣଙ୍କୁ ଅରୁଣ ବଞ୍ଚିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ଗପ ଲେଖିଛନ୍ତି କି ଅରୁଣ ସାହୁଙ୍କୁ ଅରୁଣ ବୋଥ୍ରା ବଞ୍ଚିବା ପାଇଁ ନାଟକ ଲେଖିଛନ୍ତି କି ଏ ପ୍ରଶ୍ନ ତ ରାଜ୍ୟବାସୀ ପଚାରୁଛନ୍ତି ଏକରେ ତ SIT ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଦୁଇରେ ସରକାରଙ୍କର ପାୱାରଫୁଲ ମନ୍ତ୍ରୀ ହେଉଛନ୍ତି ଅରୁଣ ସାହୁ ତିନିରେ ଅରୁଣ ବୋଥ୍ରା SIT ମୁଖ୍ୟଙ୍କର ସରକାରଙ୍କୁ ଡର ମୋ ସରକାରଙ୍କୁ ଭୟ ଏଇଥିପାଇଁ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ସରୋଜ ସେଠି ବକ୍ରା ବନିଛି କି ତାକୁ ବକ୍ରା ବନାଯାଇଛି କି ଆଜି ତ ରଞ୍ଜିତ ଦାସ ଯିଏ ଅଛନ୍ତି ଆଇନଜୀବୀ ଏବଂ ନୟାଗଡ଼ କଂଗ୍ରେସର ସଭାପତି ଜିଲ୍ଲା ସଭାପତି ସେ ପ୍ରଶ୍ନ ଉଠାଇଛନ୍ତି ଯେ 25 ନଭେମ୍ବର ପର୍ଯ୍ୟନ୍ତ ଛୋଟ ଝିଅଟିର ଡ୍ରେସ୍ ଥିଲା ଜିଲ୍ଲା ପୁଲିସର ହେପାଜତରେ ଥିଲା ନୟାଗଡ଼ରେ ଥିଲା
ଯେତେବେଳେ ଝିଅର ବାପା ମା ଆସିକି ଆତ୍ମହତ୍ୟା ଉଦ୍ୟମ କଲେ ବିଧାନସଭା ଆଗରେ, ତାପରେ ଫୋରେନ୍ସିକ୍ ରିପୋର୍ଟ ପାଇଁ ଗଲା, ଫୋରେନ୍ସିକ୍ ଲ୍ୟାବ୍କୁ ଗଲା, ତା ଆଗରୁ କାହିଁ ଗଲା ନାହିଁ? ସେ ସିମେନ୍କୁ କ'ଣ ପ୍ରତ୍ୟୁଷ ଦିବାକର ଦେଖିପାରିଲେନି? ଗୋଟେ 18-19 ବର୍ଷର ପିଲାଟେ ଗୁଗଲ୍ ସର୍ଚ୍ଚ ମାରି ମାରିକା ହଇରାଣ କରିଦେଲା, ଜଣେ IPS ବାବୁଙ୍କୁ ବୋକା ବନେଇଦେଲା, IPS ବାବୁ କିଛି ଜାଣିପାରିଲେନି ପ୍ରତ୍ୟୁଷ ଦିବାକର, ପୁରା ପୁଲିସ ଟିମ୍ କିଛି ଜାଣିପାରିଲାନି, ପୁରା ସିଷ୍ଟମ୍ କିଛି ଜାଣିପାରିଲାନି, ଆଉ ଇଏ ସରୋଜ ଖାଲି ଗୁଗଲ୍ ସର୍ଚ୍ଚ ମାରି ମାରି ସବୁ କରିଦେଲା, କିଛି ଜାଣିପାରିଲେନି ଏମାନେ, ଡଗ୍ ସ୍କ୍ୱାଡ୍ ଜାଣିପାରିଲାନି, ସ୍ମେଲ୍ ହେଲାନି, 3 ଦିନରେ ଡିକମ୍ପୋଜ୍ ହେଇଗଲା। ଇଏ ନାଟକ ନୁହଁ, ଇଏ ନାଟକ ବୋଲି ପରୀର ବାପା ମା କହୁଛନ୍ତି। ଆଉ ଏଠି ସନ୍ଦେହ ଘେରରେ ମନ୍ତ୍ରୀ ଅରୁଣ ସାହୁ ସେ ଅଡ଼ିଓକୁ ନେଇକି କହିଲେନି ଏ ଅଡ଼ିଓ ମୋର ନୁହଁ, କହିଲେନି ଏ ପରୀ ପ୍ରସଙ୍ଗରେ ନୁହଁ, କହିଲେନି ମୁଁ ଏ କଥା କହିନି, କହୁନାହାନ୍ତି ମାନେ ଇଏ ଭଏସ୍ ତାଙ୍କର, ଏଥିରେ ଆଉ କ'ଣ ଦ୍ୱିମତ ଅଛି? ତାହେଲେ ଇଏ କାହିଁକି ତଦନ୍ତ ପରିସରକୁ ଆସିଲାନି? ମନ୍ତ୍ରୀ ଅରୁଣ ସାହୁ କ'ଣ ସୌମ୍ୟରଞ୍ଜନକୁ ଧମକ ଦେଉଥିଲେ ପରୀ ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ସରୋଜ ସେଠୀକୁ ବଞ୍ଚିବା ପାଇଁ? ଆପଣ ବିଚାର କରନ୍ତୁ ଯେ ସରୋଜ ସେଠୀଙ୍କର, ସରୋଜ ସେଠୀର ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ କ'ଣ ଲିଙ୍କ? ମନ୍ତ୍ରୀ ଅରୁଣ ସାହୁ ଧମକ ଦେଉଥିଲେ ସରୋଜ ସେଠୀକୁ ସୁରକ୍ଷା ଦେବା ପାଇଁ? ପ୍ରତ୍ୟୁଷ ଦିବାକର ଆଣ୍ଡ ଟିମ୍ ଏମାନଙ୍କୁ ନିର୍ଯାତନା ଦେଉଥିଲେ କ'ଣ ସରୋଜ ସେଠୀକୁ ବଞ୍ଚାଇବା ପାଇଁ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ମନ୍ତ୍ରୀ ଅରୁଣ ସାହୁ ତ ମୁହଁ ବୁଲେଇକି ପଳାଉଛନ୍ତି, କିଛି କହୁନାହାନ୍ତି। ପୁରା ଘଟଣାରେ ସେ ମୋଟ 2 ଥର ମୁହଁ ଖୋଲିଛନ୍ତି। ସେ ସ୍ଥାନୀୟ ବିଧାୟକ, ଏ କୁନି ଝିଅଟି ତାଙ୍କ ନିର୍ବାଚନ ମଣ୍ଡଳୀର, ଥରୁଟିଏ ବି ତାଙ୍କ ଘରକୁ ଯାଇନାହାନ୍ତି, ବାପା ମାଆଙ୍କୁ ଦେଖା କରିନାହାନ୍ତି, ଏ ବିଶ୍ୱାସ ଦେଇନାହାନ୍ତି ଯେ ମୁଁ ତମ ସହିତ ଅଛି, ତମେ ଫାଇଟ୍ କର, କେବେ କହିଛନ୍ତି କି? କେବେ ବି କହିନାହାନ୍ତି। ତାହେଲେ ଏବେ ଏବେ କହୁଛନ୍ତି ନ୍ୟାୟ ମିଳୁ, କେମିତି ନ୍ୟାୟ ମିଳିବ? ପୁରା ସିଷ୍ଟମ୍ ତ ତାଙ୍କ ଏଗେନଷ୍ଟରେ ଲାଗିଛି, ଆପଣ ତ ଚାପ ପକାଉଛନ୍ତି। ସେ ଗରିବ ବାପା ମା କେମିତି ଲଢ଼େଇ କରିବେ, କେମିତି ନ୍ୟାୟ ଦେବେ ଝିଅକୁ? ଆଜି ନିର୍ଭୟାର ମାଆଙ୍କ ସହିତ କଥା ହେଉଥିଲେ ସୌଦାମିନୀ ମ୍ୟାଡ଼ାମ, କହୁଥିଲେ ମୋତେ ଟିକେ ସାହସ ଦିଅନ୍ତୁ, ମୋତେ ଟିକେ ବାଟ ବଟାନ୍ତୁ। ଆପଣ ତାଙ୍କ ନିର୍ବାଚିତ ପ୍ରତିନିଧି, ଆପଣଙ୍କୁ ଭୋଟ ଦେଇକି ସେମାନେ ପଠାଇଛନ୍ତି ବିଧାନସଭାକୁ, ଆଉ ସେଇଥିପାଇଁ ଆପଣ ମନ୍ତ୍ରୀ, କିନ୍ତୁ ଆପଣ କ'ଣ କଲେ? ଆପଣ ଆପଣଙ୍କ ଧର୍ମ ପାଳନ କରିଛନ୍ତି, ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ, କରିନାହାନ୍ତି। ଆଉ ଏବେ ଯେତେବେଳେ ପ୍ରଶ୍ନ ପଚରାଯାଉଛି ଆପଣ ମୁହଁ ବୁଲେଇକି ପଳାଉଛନ୍ତି, ଚୁପ୍ ରହୁଛନ୍ତି, ଆପଣଙ୍କ ମୁହଁରେ ତୁଣ୍ଡି ଲାଗିଯାଇଛି। ଇଏ ଆଜ୍ଞା ଗୋଟେ ଛୋଟ ପିଲାର କଥା, ତାକୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଛି, ଯିଏ ବି ଦୋଷୀ, ଯଦି ସରୋଜ ସେଠୀ ଦୋଷୀ ତାହେଲେ ଯେଉଁ ଯେଉଁ କଥା ଅରୁଣ ବୋଥ୍ରା କହୁଛନ୍ତି ତାକୁ ନେଇକି ପ୍ରମାଣ କରିପାରିବେ ତ କୋର୍ଟରେ? ଯଦି କରିପାରିବେନି ତାହେଲେ କୁନି ଝିଅଟି ନ୍ୟାୟ କେମିତି ପାଇବ? ଆଉ ଯଦି ଇଏ ବକ୍ରା, ଯଦି ସରୋଜ ସେଠୀ ବକ୍ରା, ତାହେଲେ ମୁଖ୍ୟ ଅଭିଯୁକ୍ତ କିଏ? ତାକୁ କିଏ ଖୋଜିବ, ତାକୁ କିଏ ଧରିବ? ଆଉ ଯଦି ନ ଧରିବେ ତାହେଲେ ନ୍ୟାୟ କେମିତି ମିଳିବ କୁନି ଝିଅଟିକୁ? ଆପଣ ମନ୍ତ୍ରୀ ଅରୁଣ ସାହୁ ଆପଣ କୁହନ୍ତୁ, ଆପଣ କହୁଛନ୍ତି ଯେ ନ୍ୟାୟ ମିଳୁ ପରୀକୁ, ତାହେଲେ ନ୍ୟାୟ କିଏ ଦେବ? ଏ ମୁଁ ଯେଉଁ ପ୍ରଶ୍ନ ଉଠାଉଛି, ଅର୍ଗସ୍ ଯେଉଁ ପ୍ରଶ୍ନ ଉଠାଉଛି, ଇଏ ରାଜ୍ୟବାସୀଙ୍କ ପ୍ରଶ୍ନ, ଆପଣ ଉତ୍ତରଦାୟୀ, ଆପଣ ନିର୍ବାଚିତ ପ୍ରତିନିଧି, ଆପଣ ସେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ଆପଣଙ୍କୁ ହିଁ ଉତ୍ତର ଦେବାକୁ ପଡ଼ିବ। ଆପଣ ମୁହଁରେ ତୁଣ୍ଡି ମାରିକି କହିଦେଲେ ପରୀକୁ ନ୍ୟାୟ ମିଳିଯିବ, ନ୍ୟାୟ ମିଳିବନି, କାରଣ ସିଷ୍ଟମ୍ ତା ଏଗେନଷ୍ଟରେ, ସେମାନେ ବିଚାରା ଗରିବ ବାପା ମା ଲଢ଼େଇ କରୁଛନ୍ତି, ତାଙ୍କୁ ନ୍ୟାୟ କେମିତି ମିଳିବ? ଇଏ ବଡ଼ ପ୍ରସଙ୍ଗ। ଆଉ ଏ କୁନି ଝିଅ ପ୍ରସଙ୍ଗରେ ଯେତେ ବି ପ୍ରଶ୍ନ ଉଠିବ ଆମେ ତାକୁ ସାମ୍ନାକୁ ଆଣିବୁ। ଇଏ ଯେଉଁମାନଙ୍କର ସ୍ୱାର୍ଥ ହନନ ହେଉଛି ସେମାନେ ଆମକୁ ପସନ୍ଦ କରିବେନି, ସେମାନେ ଆମ କଥା କହିବେ, ଆମକୁ ସୋସିଆଲ ମିଡ଼ିଆରେ ସମାଲୋଚନା କରିବେ, କିନ୍ତୁ ଆମେ ଡରୁନୁ ସେଥିରେ। ଇଏ ପରୀକୁ ନ୍ୟାୟ ଦେବାର କଥା, ଇଏ ପରୀ ସହିତ 5000 ନିଖୋଜ ପିଲାଙ୍କ କଥା, ଆଉ ସେ କଥା ଆମେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବୁ। ଆପଣ ଯାହା କହିବାର ଅଛି ଆପଣ କୁହନ୍ତୁ, ଆପଣଙ୍କ ଯେଉଁମାନଙ୍କର ସ୍ୱାର୍ଥ ହନନ ହେଉଛି ସେମାନେ କୁହନ୍ତୁ, କିନ୍ତୁ ଆମେ ଯେଉଁ ପ୍ରଶ୍ନ ଉଠାଉଛୁ ସେ ପ୍ରଶ୍ନ ଉଠିବା ଯୋଗ୍ୟ କି ନାହିଁ ସେ ଆପଣ ଡିସାଇଡ଼ କରନ୍ତୁ। ଇଏ ପରୀର ନ୍ୟାୟ କଥା, ଆଉ ଏ ପ୍ରସଙ୍ଗ ଆମେ ଉଠାଇବୁ, ଅଲବତ୍ ଉଠାଇବୁ। ପରୀ ସମ୍ପର୍କିତ ସବୁ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ବିଶ୍ଳେଷଣ କରିବୁ, ଆଉ ଆପଣ ନିଜେ ଚିନ୍ତା କରନ୍ତୁ ଯେ ପରୀକୁ ନ୍ୟାୟ ପାଇଁ SIT କାମ କରୁଛି ନା ବଡ଼ ନାଟକ କରୁଛି, ଯେଉଁ କଥା ପରୀର ମା କହୁଛନ୍ତି। ଇଏ ଥିଲା ଆମର ବିଗ୍ ବ୍ରେକିଂ, ଯାହା ଟପିକ୍ ଥିଲା ମନ୍ତ୍ରୀ ଚୁପ୍ କାହିଁକି। ବିଗ୍ ବ୍ରେକିଂକୁ ୱେଟ୍ ରଖୁଛି, ନମସ୍କାର।